ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ବାଲି ବିକ୍ରି କରି ମାଲମାଲ ହେଉଛନ୍ତି ଭୋଗରାଇ ବାଲି ମାଫିଆ। ହେଲେ ଆବାସ ଗୃହ ନିର୍ମାଣ ପାଇଁ ବାଲି ପାଉନାହାନ୍ତି ଓଡ଼ିଶାର ଗରିବ ଲୋକ। ଭୋଗରାଇ ବ୍ଲକରେ ପ୍ରତ୍ୟେକ ଦିନକୁ ଦିନ ବଢ଼ି ଚାଲିଛି ବାଲି ମାଫିଆଙ୍କ ରାଜ ଓ ଦାଦାଗିରି। ଶହ ଶହ ଟ୍ରାକ୍ଟର ଓ ଡମ୍ଫରରେ ବ୍ୟାପକ ଓ ବେଆଇନ ଭାବେ ଦିନ ରାତି ବାଲି ଓ ଲଘୁ ଖଣିଜ ପଶ୍ଚିମବଙ୍ଗକୁ ଚୋରାଚାଲାଣ ହେଉଥିବାର ଅଭିଯୋଗ ହେଉଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦେଇ ବହିଯାଇଥିବା ସୁବର୍ଣ୍ଣରେଖା ନଦୀ ତଟ ଏବେ ବାଲି ମାଫିଆଙ୍କ କବ୍ଜାରେ। ପ୍ରତ୍ୟେକ ଦିନ ଇଞ୍ଜିନ୍ ଚାଳିତ ଡଙ୍ଗାରେ ନଦୀର ତଟରୁ ବାଲି ଉଠାଇ ଶହ ଶହ ଟ୍ରାକ୍ଟର ଓ ଡମ୍ପର ଦ୍ୱାରା ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ମୋଟା ଅଙ୍କର ଟଙ୍କା ନେଇ ଚାଲାଣ କରୁଛନ୍ତି ବାଲି ମାଫିଆ। ହେଲେ ପ୍ରଶାସନ ଏଠି ନିଦା ବିଷ୍ଣୁ ସାଜିଛି। ଜନସାଧାରଣ ବାରମ୍ବାର ଆପତ୍ତି ଅଭିଯୋଗ କଲେ ମଧ୍ୟ ସେମାନଙ୍କୁ ବାଲି ମାଫିଆଙ୍କ ଧମକ ମଧ୍ୟ ମିଳୁଛି ବୋଲି ଅଭିଯୋଗ ହେଉଛି। କିନ୍ତୁ ଚୁପ୍ ବସିଛି ପ୍ରଶାସନ। ଭୋଗରାଇ ଲକ୍ ଠାରୁ ଆରମ୍ଭ କରି ପନ୍ତେଇ ଘାଟ ପର୍ଯ୍ୟନ୍ତ ସୁବର୍ଣ୍ଣରେଖା ନଦୀ କୂଳରୁ 100ରୁ ଉର୍ଦ୍ଧ୍ୱ ବାଲି ଖାଦାନରେ ବେଧଡ଼କ ରାତି ଦିନ ଚାଲିଛି ଚୋରା ବେଆଇନ ବାଲି ବେପାର। ଭୋଗରାଇର ସୁବର୍ଣ୍ଣରେଖା ନଦୀରୁ ବାଲି ଉଠାଇ ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳକୁ ବାଲି ପହଞ୍ଚାଇବାକୁ ମଧ୍ୟ ଦଲାଲ ସାଜୁଛନ୍ତି ବାଲି ମାଫିଆ। ଏପରିକି ବାଲି ମାଫିଆମାନେ ଚଢ଼ା ଦରରେ ବାଲିକୁ ପଶ୍ଚିମବଙ୍ଗକୁ ବିକ୍ରି କରୁଛନ୍ତି। ହେଲେ ଓଡ଼ିଶାରେ ଗରିବ ଲୋକଟିଏ ଆବାସ ଯୋଜନାର ଘରଟିଏ ପାଇଥିଲେ ମଧ୍ୟ ବାଲି ଅଞ୍ଚଳରେ ଘର କରି ଉଚିତ ମୂଲ୍ୟରେ ବାଲି ପାଇପାରୁନାହାନ୍ତି, ଯାହା ଏକ ଦୁଃଖର ବିଷୟ, ଯେଉଁଥିପାଇଁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗତ 1 ତାରିଖ ଦିନ ଲକ୍ଷ୍ମୀପାଟଣା ଗ୍ରାମ ଦେଇ ଯାଉଥିବା ଶହ ଶହ ବେଆଇନ ବାଲି ଗାଡ଼ିକୁ ଅଟକ ରଖିଥିଲେ ଗ୍ରାମବାସୀ। ଫଳରେ କିଛି ସମୟ ପାଇଁ ବାଲି ମାଫିଆ ଓ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଥିବାର ଦେଖିବାକୁ ମିଳିଥିଲା। ସେହିପରି ମନୁନଗର, ଆରୋହା ବୃତ୍ତି 1, ଆରୋହା ବୃତ୍ତି ନମ୍ବର 2, ଡହମୁଣ୍ଡା ଆଦି ଅଞ୍ଚଳରେ ମଧ୍ୟ ବାଲି ମାଫିଆମାନେ ସକ୍ରିୟ ହୋଇ ଡଙ୍ଗା ସାହାଯ୍ୟରେ ପ୍ରତ୍ୟେକ ଦିନ ଶହ ଶହ ଟ୍ରାକ୍ଟର ଓ ଡମ୍ପରରେ ବାଲି ଉଠାଇ ପଶ୍ଚିମବଙ୍ଗକୁ ଚୋରାଚାଲାଣ କରୁଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ବାଲି ମାଫିଆଙ୍କ ଉପରେ କାହିଁକି ଆକ୍ସନ ନେଉନି ପ୍ରଶାସନ? ବାଲି ମାଫିଆଙ୍କ ଉପରେ କାହାର ହାତ ଅଛି? ଦିନକୁ ଦିନ ବଢ଼ି ଚାଲିଛି ବେଧଡ଼କ ବାଲି କାରବାର। କାହା ଚାପରେ ଚେପା ହେଇଛି ପ୍ରଶାସନ? ବାଲି ମାଫିଆମାନେ ଅଧିକ ଅର୍ଥ ଲୋଭରେ ସରକାରୀ ଟିକସକୁ ଫାଙ୍କି ଦେଇ ବେଆଇନ ଭାବେ ବାଲି ଉଠାଇ ପଶ୍ଚିମବଙ୍ଗକୁ ଚୋରାଚାଲାଣ କରୁଛନ୍ତି। ପ୍ରଶାସନକୁ କ'ଣ ଦେଖାଯାଉନି? କେବେ ହେବ ବାଲି ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ? କେବେ ବନ୍ଦ ହେବ ଚୋରା ବେଆଇନ ବାଲି କାରବାର? ତାହା ଦେଖିବାକୁ ବାକି ରହିଲା। Bureau report, Utkal news.